କିଏ ତକୁ ନା ଆମ ବୋଉକୁ ଦେଖୁଛୁ କି ଲେ ଏ ଗୁରା ନାଇଁ ଆମ ବୋଉ ଆମକୁ ଦେଖି ଏଗୁରା ସବୁ ପିନ୍ଧିବ ସେଗୁରା କାଇଁ ପିନ୍ଧିବ ମାଟି ନାଗିଛି ଯାଉଛନ୍ତି ଫେର ମନ ନା ଫେର ପଳେଇ ନା ଘରେ କାଟିକି ରଖିଥିଲି କପଡା କୋଡା ଆଣୁଛି ଯାଉ 7 ଖଣ୍ଡ କରିଦେବି କାଟିକି ରଖିଛି ଦୀପ ଜଳିବ ନା ଆଜି ବନ୍ଦା ହବ ବନ୍ଧୁ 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 ଲିଭିଲେ ଯିବ ବନ୍ଧୁ ଆରେ ବନ୍ଧୁ ଦେଶୀ କପଡା ନାଲି ବାନ୍ଧବା କଥାଏ କହିଲା କପଡା ବନ୍ଧେଇ ଦେଶୀ ଏ ପ୍ରଭୁ ସବୁ ଏକାଠି କରିଦେଲେ ତୁ କଉଠୁ ଫିଟେଇ ସାରିଲିଣି ଆଉ ଖେଳଉନୁ ସେଇଟା ପିନ୍ଧି ସେଇଟା ଷ୍ଟାଇଲ କିଏ ଛିଡିଗଲା